ମାଉସୀ ହିଁ ପୁତ୍ର ମାନଙ୍କୁ ଖରାପ କରିଥାଏ। ଦେଖନ୍ତୁ କେମିତି ମାଉସୀ ପୁତ୍ରଙ୍କ ଖେଳ, ମାନେ ସେ ପୁରା ମାଉସୀ ଉପରେ ଏତେ ଭଲସେ ଜାଣିଯାଇଛି ଯେ ତାର ସାଥିରେ ହିଁ ସେ ଖେଳ କରୁଛି, ତାର ସାଥିରେ ହିଁ ସେ ଯାହା ଟିକେ ମସ୍ତି କରୁଛି, ଆଉ ତା ପାଖେ ରହିଲେ ସେ ବହୁତ ଖୁସି ବି ହେଇଯାଉଛି। ଏଇଟା ହିଁ ମାଉସୀ ପୁତ୍ରଙ୍କର ବଣ୍ଡିଙ୍ଗ। ସେ ଦେଖୁଛି ଏଇ ଝିଅ ପିଲାଟାର ଚୁଟି ଭିଡ଼ିଲେ ସେ ବି ଚିଲ୍ଲଉଛି, ତ ମୁଁ ବି ଆଉ ଟିକେ ଜୋରସେ ଧରି ଭିଡ଼ିକି ଚିଲ୍ଲେଇବି।